ପ୍ରାୟତଃ କୃଷି ଭିତ୍ତିକ କୃଷି ପରମ୍ପରା ସେଥିରେ ଜଡ଼ିତ ହୋଇଛି ଆମ ପରମ୍ପରା ଏବଂ କୃଷି ପର୍ବ ଯାହାଫଳରେ କି ଆମେ ଚାଷୀମାନଙ୍କୁ ସମ୍ମାନ ଚାଷକୁ ସମ୍ମାନ ଦେବା ଆମର ବହୁ ପୁରାତନ ପ୍ରଥା ଚାଷୀ କୂଳ ହେଉଛନ୍ତି ଅନ୍ନଦାତା ସେଇମାନଙ୍କ ସମ୍ମାନ ଅର୍ଥେ ଏ ପର୍ବପର୍ବାଣି ସବୁ ପାଳନ କରାଯାଏ ଏବଂ ବିଶେଷ କରି ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ବର୍ଷବ୍ୟାପୀ ଆମର ବିଭିନ୍ନ ମାସରେ ଯେତେ ପର୍ବପର୍ବାଣି କୃଷି ଭିତ୍ତିକ ପର୍ବ ହୋଇଥାଏ ଅକ୍ଷୟ ତୃତୀୟାରେ ଖରିଫ ଋତୁର ଅକ୍ଷିମୁଠି ଅନୁକୂଳ କରାଯାଏ ଯାହାଫଳରେ କି ମାଟି ପୂଜା ଠାରୁ ଆରମ୍ଭ କରି ଚାଷ ଅନୁକୂଳ ଧାନ ବୁଣା ଏସବୁ କାର୍ଯ୍ୟ ସରେ ଆଜି ସେହି ପବିତ୍ର ପରମ୍ପରାକୁ ଆମେ ବଜାଇ ରଖି ଏଠି ପୂଜାର୍ଚ୍ଚନା କରି ଆଜି ଚାଷ କାମ କଲୁ ଏବଂ ସମସ୍ତ ଚାଷୀ କୂଳଙ୍କୁ ଆମେ ନିବେଦନ କରୁଛୁ ଆପଣମାନଙ୍କର ଅକ୍ଲାନ୍ତ ଚେଷ୍ଟା ପରିଶ୍ରମ ଯୋଗୁଁ ଆଜି ଓଡ଼ିଶା କୃଷି କ୍ଷେତ୍ରରେ ବହୁତ ଆଗକୁ ଯାଇଛି ଆପଣଙ୍କୁ ସାଧୁବାଦ ଜଣାଉଛୁ ଧନ୍ୟବାଦ ଜଣାଉଛୁ କୃତଜ୍ଞତା ଜଣାଉଛୁ ଏବଂ ଦ୍ୱିତୀୟରେ ଏ ଯେଉଁ କରୋନା ଲକ୍ଡାଉନ୍ ସମୟରେ ଗତବର୍ଷ ଚାଷୀ କୂଳ ଅକ୍ଲାନ୍ତ ପରିଶ୍ରମ କରି ଅଧିକା ଫସଲ ଅମଳ କରିଛନ୍ତି ଓଡ଼ିଶା ଚାଉଳ କ୍ଷେତ୍ରରେ ଏକ ବଳକା ରାଜ୍ୟରେ ପରିଣତ ହୋଇଛି ଦେଶରେ ଚତୁର୍ଥ ସ୍ଥାନ ଅଧିକାର କରିଛି ଏବର୍ଷ ସାତଶହ ପଚାଶ ମେଟ୍ରିକ୍ ଟନ ବାସନା ଚାଉଳ ବିଦେଶକୁ ରପ୍ତାନୀ କରାଯାଇଛି ଏବଂ ଲକ୍ଡାଉନ୍ ସତ୍ତ୍ୱେ ଚାଷୀ କୂଳ ତାଙ୍କ କାମରୁ ନିବୃତ୍ତ ହୋଇନାହାନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜଣାଇବୁ ସେମାନେ ଚାଷୀମାନଙ୍କ ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି କାଳିଆ ସହାୟତାଠାରୁ ଆରମ୍ଭ କରି ବଳରାମ ଯୋଜନା ପର୍ଯ୍ୟନ୍ତ କୃଷି ଯାନ୍ତ୍ରିକକରଣଠାରୁ ଆରମ୍ଭ କରି ସାର ବିହନ ପର୍ଯ୍ୟନ୍ତ ଏବଂ ବୈଷୟିକ ସହାୟତା ପର୍ଯ୍ୟନ୍ତ ସବୁକିଛି ଯୋଗାଇ ଦିଆଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଠାରୁ ଆରମ୍ଭ କରି ଫାର୍ମପନ୍ ପର୍ଯ୍ୟନ୍ତ ଏବଂ ଚାଷୀ କୂଳ ଓଡ଼ିଶାକୁ ଆଗେଇ ନେବା ପାଇଁ ଯେଉଁଭଳି ଉଦ୍ୟମ କରୁଛନ୍ତି ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସେମାନଙ୍କୁ କୃତଜ୍ଞତା ଜଣାଇବା ସହ ओडिशा आहुरी आगो गजाउ यति कि मात्र कामना